ପିଲାମାନେ ଆଜି ଆମେ ଆଲୋଚନା କରିବା କନିଷ୍ଠ ମର୍ଚାଣ୍ଡାଇଜରଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ। କନିଷ୍ଠ ମର୍ଚାଣ୍ଡାଇଜର ଯିଏକି ପଣଦ୍ରବ୍ୟ ଦାୟିତ୍ୱରେ ଥାନ୍ତି ତାହାଙ୍କୁ ଓଡ଼ିଆରେ କୁହାଯାଏ କନିଷ୍ଠ ପଦାଧିକାରୀ। ଏକ ବୃହତ୍ ଖୁଚୁରା ପ୍ରତିଷ୍ଠାନରେ ବହୁତ ପ୍ରକାର ପଣଦ୍ରବ୍ୟ ଥାଏ। ସେଥିଲାଗି ପ୍ରତ୍ୟେକ ପଣଦ୍ରବ୍ୟ ବା ସାମଗ୍ରୀ ପାଇଁ ଜଣେ ଜଣେ ପଦାଧିକାରୀ ନିଯୁକ୍ତି ହୋଇଥାନ୍ତି। ଏହି ମର୍ଚାଣ୍ଡାଇଜରମାନେ ସାମଗ୍ରୀଗୁଡ଼ିକର ସ୍ଥିତି, ବଜାର ଚାହିଦା, ଷ୍ଟୋର ମହଜୁଦ ଥିବା ସାମଗ୍ରୀଗୁଡ଼ିକୁ ଅନୁଧ୍ୟାନ କରନ୍ତି ଆଉ କିପରି ବିକ୍ରି ବଢ଼ିବ ଏବଂ ଲାଭ ଅଧିକ ହେବ ସେଥିଲାଗି ବିଭିନ୍ନ ପ୍ରକାର ଯୋଜନା କରିଥାନ୍ତି। ଜଣେ ପଦାଧିକାରୀ ବା ମର୍ଚାଣ୍ଡାଇଜରଙ୍କ କର୍ତ୍ତବ୍ୟକୁ 4 ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଇଅଛି। ପ୍ରଥମ ହେଲା ଯୋଜନା, ଦ୍ୱିତୀୟ ହେଲା ନିର୍ଦ୍ଦେଶନା, ତୃତୀୟ ହେଲା ସମନ୍ୱୟ, ଚତୁର୍ଥରେ ହେଲା ନିୟନ୍ତ୍ରଣ। ପ୍ରଥମ କର୍ତ୍ତବ୍ୟ ହେଉଛି ଯୋଜନା। ପଣଦ୍ରବ୍ୟ ଅଧିକାରୀଙ୍କର ତାକୁ ଇଂଲିଶରେ କୁହାଯାଏ ପ୍ଲାନିଂ। ତ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଗୋଟେ ରିଟେଲ ଷ୍ଟୋରର ପଣଦ୍ରବ୍ୟ ସମ୍ବନ୍ଧୀୟ ସମସ୍ତ ଯୋଜନା ପ୍ରସ୍ତୁତ କରାଯାଇଥାଏ। ପଣଦ୍ରବ୍ୟ ଦାୟିତ୍ୱରେ ଥିବା ଅଧିକାରୀ କିଣାବିକା ସମ୍ବନ୍ଧୀୟ ନୀତି, ନିୟମ ଇତ୍ୟାଦି ପ୍ରଣୟନ କରିଥାନ୍ତି। ସେହି ସାମଗ୍ରୀର କେତେ ପ୍ରକାର ମଡ଼େଲ ଓ ପ୍ରତ୍ୟେକ ମଡ଼େଲରୁ କେତେ ପରିମାଣର କିଣାଯିବ ସେ ସମ୍ବନ୍ଧରେ ସମସ୍ତ ନିଷ୍ପତ୍ତି ନେଇଥାନ୍ତି। ତ ଏହିଭଳି ନିଷ୍ପତ୍ତି ନେବାକୁ ସେମାନେ ପ୍ଲାନିଂ କରିଥାନ୍ତି ବା ଯୋଜନା କରିଥାନ୍ତି। ତ ପ୍ରଥମ କର୍ତ୍ତବ୍ୟ ତାଙ୍କର ହେଉଛି ଯୋଜନା କରିବା। ଦ୍ୱିତୀୟ କର୍ତ୍ତବ୍ୟଟି ହେଉଛି ନିର୍ଦ୍ଦେଶନା। ତାକୁ ଇଂଲିଶରେ କୁହାଯାଏ ଡାଇରେକ୍ଟିଂ। ଜଣେ ପଣଦ୍ରବ୍ୟ ଅଧିକାରୀଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଗ୍ରାହକମାନଙ୍କୁ ସଚେତନ କରାଇବା। ସେଥିଲାଗି ବିଭିନ୍ନ ପ୍ରକାରର ବ୍ୟବହାର, ସଂରକ୍ଷଣ, ମରାମତି, ନିରାପତ୍ତା କିପରି ନିଆଯିବ ପଣଦ୍ରବ୍ୟର ସେ ସମ୍ବନ୍ଧୀୟ ସମସ୍ତ ସୂଚନା ବି ଗ୍ରାହକମାନଙ୍କୁ ଦେବା। ସେଥିଲାଗି ପଣଦ୍ରବ୍ୟ ଅଧିକାରୀ ତାଙ୍କ ଅଧସ୍ତନ କର୍ମଚାରୀଙ୍କୁ ପଣଦ୍ରବ୍ୟ ସମ୍ବନ୍ଧୀୟ ଆଉ ବିଭିନ୍ନ ପ୍ରକାର ବିକ୍ରି ସମ୍ବନ୍ଧୀୟ କାଗଜପତ୍ରକୁ ବନେଇବା ପ୍ରସ୍ତୁତି ସମ୍ବନ୍ଧୀୟ କିପରି କରାଯିବ ସେ ସମ୍ବନ୍ଧରେ ସେମାନଙ୍କୁ ନିର୍ଦ୍ଦେଶନା ଦେଇଥାନ୍ତି। ତାଙ୍କ କାର୍ଯ୍ୟକଳାପ ମାଧ୍ୟମରେ ସେ ଗ୍ରାହକମାନଙ୍କ ମନରେ ପଣଦ୍ରବ୍ୟ ତଥା ଦୋକାନ ପ୍ରତି ଆଗ୍ରହ ଓ ସଦିଚ୍ଛା ସୃଷ୍ଟି କରିଥାନ୍ତି। ତୃତୀୟ କର୍ତ୍ତବ୍ୟଟି ହେଉଛି ସମନ୍ୱୟ। ତାକୁ ଇଂଲିଶରେ କୁହାଯାଏ କୋଅର୍ଡ଼ିନେସନ୍। ତ ଜଣେ ପଣଦ୍ରବ୍ୟ ଦାୟିତ୍ୱରେ ଥିବା ଅଧିକାରୀ ସେ ସାମଗ୍ରୀ କିଣା ହେବାଠାରୁ ଆରମ୍ଭ କରି ତା'ର ସଂରକ୍ଷଣ, ପ୍ରଦର୍ଶନ, ମୂଲ୍ୟ ନିର୍ଦ୍ଧାରଣ, ବିଜ୍ଞାପନ, ଗ୍ରାହକମାନଙ୍କୁ କିଣିବା ସମୟରେ ଏବଂ କ୍ରୟ ପରବର୍ତ୍ତୀ ସେବା ପ୍ରଦାନ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରଖିଥାନ୍ତି। ତ ସମନ୍ୱୟ ଭଲ ଭାବରେ ରଖିବା ଦ୍ୱାରା ଗ୍ରାହକମାନଙ୍କର ସନ୍ତୋଷ ବଢ଼ିଥାଏ ଏବଂ ଷ୍ଟୋରର ମଧ୍ୟ ସୁନାମ ବଢ଼ିଥାଏ। ଚତୁର୍ଥ କର୍ତ୍ତବ୍ୟଟି ହେଉଛି ନିୟନ୍ତ୍ରଣ। ତାକୁ ଇଂଲିଶରେ କୁହାଯାଏ କଣ୍ଟ୍ରୋଲିଂ। ତ ପ୍ରତ୍ୟେକ ସାମଗ୍ରୀର ବ୍ୟବସାୟିକ ସଫଳତାର ଗୋଟେ ମୂଲ୍ୟାୟନ କରାଯାଏ। ତ ଏହି ନିୟନ୍ତ୍ରଣ କାର୍ଯ୍ୟଟି ଜଣେ ପଣଦ୍ରବ୍ୟ ଅଧିକାରୀଙ୍କ ଦ୍ୱାରା କରାଯାଇଥାଏ। ତ ବର୍ଷର ଆର୍ଥିକ ବର୍ଷ ଆରମ୍ଭରେ ବର୍ଷ ସାରା ଆଶା କରାଯାଉଥିବା ବିକ୍ରି ପରିମାଣର ଏକ ଆକଳନ କରାଯାଏ ଆଉ ବର୍ଷ ଶେଷରେ କେତେ ବିକ୍ରି ହେଲା ତା ପରିମାଣ ହିସାବ କରାଯାଏ। ଏହି ଦୁଇ ପରିମାଣର ଗୋଟେ ତୁଳନାତ୍ମକ ସମୀକ୍ଷା କରାଯାଏ। ଫଳରେ ଏଥିରେ ସାମଗ୍ରୀର କେତେ ସଫଳତା ପ୍ରକୃତ ମୂଲ୍ୟାୟନ କରାଯାଇପାରେ। ଜଣେ ପଣଦ୍ରବ୍ୟ ଅଧିକାରୀ ଏହି ବିଷୟରେ ସବୁ ସମୀକ୍ଷା କରନ୍ତି, ଯାହାଦ୍ୱାରା ସେମାନେ ଯେଉଁ ପରିଚାଳନା କରିଥାନ୍ତି
ସେମାନଙ୍କର ଯେଉଁ ତ୍ରୁଟି ଥାଏ ସେମାନେ ସେ ବିଷୟରେ ଜାଣିପାରନ୍ତି ଏବଂ ସେମାନେ ଯେଉଁ ତ୍ରୁଟିକୁ ସୁଧାରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାନ୍ତି। ପଣଦ୍ରବ୍ୟ ଅଧିକାରୀ କିପରି ଉପଯୁକ୍ତ ପରିଚାଳନା କରିବେ ସେଥିପାଇଁ କିଛି ପଦକ୍ଷେପ ନେବା ଉଚିତ, ତାହା ଆମେ ଆଲୋଚନା କରିବା ବର୍ତ୍ତମାନ। 1ରେ ଏକା ଭଳିଆ ସାମଗ୍ରୀ ଗୁଡ଼ିକୁ ଗୋଟିଏ ଜାଗାରେ ରଖିବା ଉଚିତ, ଯାହାଦ୍ୱାରା ଗ୍ରାହକମାନେ ସେହି ସାମଗ୍ରୀ ସମ୍ବନ୍ଧୀୟ ସବୁ ପ୍ରକାର ମଡ଼େଲ ଆଉ ବିଭିନ୍ନ ପ୍ରକାର ତା'ର ଷ୍ଟାଇଲ୍ ପ୍ରାଇସ୍ ମଧ୍ୟ ଗୋଟିଏ ଜାଗାରୁ ସୁବିଧାରେ ପାଇପାରିବେ। ଦ୍ୱିତୀୟ ହେଲା ପଣଦ୍ରବ୍ୟ ଗୁଡ଼ିକୁ ସତେଜ ତଥା ଆକର୍ଷଣ କରି ରଖିବା ଉଚିତ, କାରଣ ମଳିନ ପୁରୁଣା ଦିଶୁଥିବା ସାମଗ୍ରୀ ଗୁଡ଼ିକୁ ଗ୍ରାହକମାନେ କିଣିବାକୁ ରାଜି ହୁଅନ୍ତି ନାହିଁ। 3 ନମ୍ବର ହେଲା ଛୋଟ ଛୋଟ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକୁ ଦୋକାନର ପ୍ରବେଶ ପଥ ବା କାଉଣ୍ଟର ପାଖରେ ସଜାଇ ରଖିବା ଦରକାର, କାରଣ ସେଠି ଗ୍ରାହକମାନଙ୍କର ଦୃଷ୍ଟି ପ୍ରଥମେ ପଡ଼ିଥାଏ। 4 ନମ୍ବର ହେଲା ଭାଙ୍ଗିଯିବାର ଭୟ ଥିବା ସାମଗ୍ରୀ ଗୁଡ଼ିକୁ ଏପରି ଜାଗାରେ ରଖିବା ଯେପରି ଛୋଟ ପିଲାମାନେ ତାଙ୍କ ହାତ ପାଇପାରୁନଥିବ ବା ସେମାନେ ସେଠି ପହଞ୍ଚି ପାରୁନଥିବେ। ସାଧାରଣତଃ ର୍ୟାକ୍ର ଉପରି ଭାଗରେ ରଖାଯାଏ। 5 ନମ୍ବରରେ ବଡ଼ ଲୋକମାନଙ୍କର ପୋଷାକ ସବୁ ହ୍ୟାଙ୍ଗରରେ ସଜାଇ ରଖିବା ଉଚିତ। 6 ନମ୍ବରରେ ଛୋଟ ପିଲାମାନଙ୍କ ପୋଷାକ ସବୁ ଟେବୁଲ ଉପରେ ସଜାଇ ରଖିବା ଉଚିତ। ଏହା କମ୍ ଜାଗା ନେବ ଏବଂ ଗ୍ରାହକ ଛୋଟ ପିଲାମାନେ ସହଜରେ ସେଗୁଡ଼ିକୁ ଦେଖିପାରିବେ। ଏବେ ଆମେ ଜାଣିବା ଜଣେ ମର୍ଚାଣ୍ଡାଇଜର ଷ୍ଟୋର ଭିତରେ କ'ଣ କରିବା ଉଚିତ ନୁହେଁ। 1ରେ ଆଲମାରୀ, ଟେବୁଲ, ଶୋକେସ୍ ଇତ୍ୟାଦି ନିହାତି ପାଖାପାଖି କରି ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଭିତରେ ଚଳପ୍ରଚଳରେ ଅସୁବିଧା ହୋଇଥାଏ ଏବଂ ଏହା ଅସଜଡ଼ା ଦେଖାଯାଇଥାଏ। ଗ୍ରାହକମାନେ ଏଥିରେ ଭଲ ଭାବରେ ତାଙ୍କର ଜିନିଷ ପସନ୍ଦ କରି କିଣିପାରନ୍ତି ନାହିଁ ଆଉ ସେମାନଙ୍କୁ କମ୍ଫର୍ଟ ବି ଲାଗିନଥାଏ। 2 ନମ୍ବରରେ ଭାଙ୍ଗି ଯାଇଥିବା ବା ବ୍ୟବହାର ସମୟ ସୀମା ଅତିକ୍ରାନ୍ତ ହୋଇଥିବା ସାମଗ୍ରୀ ସବୁ ଗ୍ରାହକଙ୍କର ଆଗରେ ପ୍ରଦର୍ଶିତ କରିବା ଉଚିତ ନୁହେଁ, କାରଣ ଏଥିରେ ଗ୍ରାହକଙ୍କର ଇମ୍ପ୍ରେସନ୍ ବା ମନୋଭାବ ନେଗେଟିଭ୍ ଆସିଥାଏ ଷ୍ଟୋର ପ୍ରତି। ସେଥିଲାଗି ଏହି ଜିନିଷ ଗୁଡ଼ିକୁ କଦାପି ପ୍ରଦର୍ଶିତ କରିବା ଉଚିତ ନୁହେଁ ଷ୍ଟୋରରେ। ତୃତୀୟରେ ଡିଫେକ୍ଟିଭ୍ ଜିନିଷ ବିକ୍ରି କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଏହା ସାମୟିକ ଲାଭ ଦେଇପାରେ, ମାନେ ଅଳ୍ପ ସମୟ ପାଇଁ ଲାଭ ଦେଇପାରେ, କିନ୍ତୁ ଦୋକାନର ସମ୍ମାନ ଓ ଗ୍ରାହକଙ୍କ ବିଶ୍ୱାସକୁ ବହୁ ମାତ୍ରାରେ ପ୍ରଭାବିତ କରିଥାଏ। ଏପରି କଲେ ଗ୍ରାହକଙ୍କ ବିଶ୍ୱାସ ଭାଙ୍ଗି ଯାଇଥାଏ। ଲାଷ୍ଟ ହେଉଛି ସାମଗ୍ରୀର ଗୁଣବତ୍ତା ବିଷୟରେ ହେଉ ବା କାର୍ଯ୍ୟଦକ୍ଷତା ବିଷୟରେ ହେଉ ଅତି ରଞ୍ଜିତ କରି କହିବା ଉଚିତ ନୁହେଁ। ଏଥିଲାଗି କୌଣସି ସାମଗ୍ରୀ ଉପରେ ଅତି ବଢ଼େଇ ଚଢ଼େଇ କହିବା ଉଚିତ ନୁହେଁ। ଏହିସବୁ ଜିନିଷ ମାନ କରିବା ଉଚିତ ନୁହେଁ।